ଆମକୁ 10000 ଟଙ୍କା ଦବ ସରପଞ୍ଚ କହୁଛି ଗୋଟେ ଘରକୁ 5000 ଟଙ୍କା ଆଗେ ନଉଥିଲେ ଆଚ୍ଛା ଯେଉଁମାନେ ଇନ୍ଦିରା ଆବାସ ଆସୁଛି କି ମୋ କୋଡ଼ିଓ ଆସୁଛି ବିଜୁ ପକ୍କା ଘର ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେମାନେ ସବୁ ମିଳୁଛି ଗରିବ ସାର୍ ଆମ ଗାଁରେ 20 ଘରକୁ 2 ବଖରା ମାତ୍ର ମିଳିଛି ଆଉ 18 ଘର ମିଳିବାର ନାହିଁ ଆଚ୍ଛା ସ୍ଥାନୀୟ ସରପଞ୍ଚ ଅଛନ୍ତି ନୀଳାଦ୍ରି କହୁଛୁ କହିଲେ କହୁଛନ୍ତି ପୁରା କୋରୋନା ଲାଗିକି ରହିଛି ଏଇଟା କହୁଛନ୍ତି ଆଉ ପଇସା ପତ୍ର ମଧ୍ୟ ମାଗୁଛନ୍ତି ପଇସା ପତ୍ର ହଁ ନେଉଛନ୍ତି କେତେ ଟଙ୍କା ଲେଖା ନେଉଛନ୍ତି ଗୋଟେ ଘରକୁ 5000 ଟଙ୍କା ଆଗେ ନେଉଥିଲେ ଏବେ କେତେ ନେଉଥିବେ କହୁଛନ୍ତି ତ କିଏ ନେଉଛି ପଇସା ସେଇଟା ସରପଞ୍ଚ ନେଉଛି ଆମର ଇନ୍ଦିରା ଆବାସ ହେଇପାରୁନି ଆଉ ଫଟୋ ଉଠେଇକି ନେଲେଣି 3-4 ଥର ନେଖା ଆଉ ଇଏ ତା ଘର ପଟା ନେଉଛନ୍ତି 150 ଏବେ ଯାହା ଘର କରିବାକୁ ନାହିଁ ଆଉ ଛୋଟ ପୁଅଟେ ମୋର ତାର ଭାତିଆ କରିଛନ୍ତି 500 ଟଙ୍କା ଆଉ ଏମିତି ଗାଈ ଗୁହାଳ ପାଇଁ ଫଟୋ ଉଠେଇକି ନେଲେ ଗାଈ ଗୁହାଳ ବି କଲେନି ଇନ୍ଦିରା ଆବାସ ପାଇଁ ପଇସା ମଧ୍ୟ ମାଗୁଛନ୍ତି ହଁ ପଇସା ମାଗୁଛନ୍ତି କହୁଛନ୍ତି ଘର ଉଠେଇଲା ମାନେ ଏ ଘର ତୁମର ଆସିଲା ମାନେ ତମେ ଯେଉଁ ଆଗ କିସ୍ତିଟା ଉଠେଇବ ଆମକୁ 10000 ଲେଖା ଦେବ ସରପଞ୍ଚ କହୁଛି କେଉଁ ପଞ୍ଚାୟତ ସରପଞ୍ଚ ଏଇ ଆମ ତା ନୀଳାଦ୍ରି ପଞ୍ଚାୟତ ଆଚ୍ଛା କ'ଣ କହୁଛନ୍ତି ସେ ସିଏ ପୁରା କହୁଛନ୍ତି ପଇସା ଦିଅ ଆଉ ତମେ ଯେଉଁ ବିଲ୍ଟା ଉଠେଇବ ସେ ବିଲ୍ରୁ ଆମକୁ 10000 ଦେଲେ ତମେ ଫାଉଣ୍ଡେସନ୍ ପକେଇବ କିଏ କହୁଛି ସରପଞ୍ଚ କହୁଛି ଆଚ୍ଛା ତାପରେ ଯିଏ ପଇସା ଦେଉଛି ତାର ହେଉଛି ଯିଏ ପଇସା ନ ଦେଉଛି ଯିଏ ନ ପଇସା ଦେଉଛି ତାର ନାହିଁ ଆଚ୍ଛା ଆଜି କାହାକୁ ଗୁହାରି ସବୁ କଲେ ଆପଣ ଯେଉଁ ଆସିଥିଲେ ତାଙ୍କୁ ଗୁହାରି କଲେ କ'ଣ କହିଲେ ସେ ସେ କହିଲେ ଆମେ ବୁଝିବୁ ବୋଲି ଦେଖନ୍ତୁ ଇଏ ଯୋଡ଼ିଏ ପୁରା ଜିଲ୍ଲାରେ କେବଳ ଚିଲିକା ନିର୍ବାଚନ ମଣ୍ଡଳୀ ନୁହଁ ବାଣପୁର ବ୍ଲକ ନୁହଁ ପୁରା ଜିଲ୍ଲାରେ ଯୋଡ଼ିଏ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ଏଠି ସାଧାରଣ ଲୋକ ଯେଉଁମାନେ ଅଛନ୍ତି ଆଦିବାସୀ ସମ୍ପ୍ରଦାୟର ଯେଉଁ ଲୋକମାନେ ଅଛନ୍ତି ଏମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ଯୋଗାଇ ଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସିଧାସଳଖ ନିର୍ଦ୍ଦେଶ ଅଛି ତା ସତ୍ତ୍ୱେ ଦୁର୍ଭାଗ୍ୟକ୍ରମେ ଏଠି ଯେଉଁ ଯେତିକି କାମ ଡକ୍ଟର ବିଭୂତିଭୂଷଣ ହରିଚନ୍ଦନ ଥିଲାବେଳେ ବିଧାୟକ ଯାହା କରିଥିଲେ ରାସ୍ତାଘାଟଠୁ ଆରମ୍ଭ କରି ସ୍କୁଲ ପର୍ଯ୍ୟନ୍ତ ଯେତିକି କାମ କରିଥିଲେ ସେତିକିରେ ରହିଯାଇଛି ଏବଂ ପଞ୍ଚାୟତର ଯେଉଁ ସୁବିଧାକୁ ନେଇକି ପଞ୍ଚାୟତ ପହଞ୍ଚାଇବା କଥା ବ୍ଲକ ପ୍ରଶାସନ ନେଇକି ପହଞ୍ଚାଇବା କଥା ସାଧାରଣ ଲୋକଙ୍କ ପାଖରେ ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିନି ଅନେକ ଗୁଡ଼ିଏ ଅଭିଯୋଗ ଦୀର୍ଘ ସମୟ ଧରିକି ଆସିଥିଲା ମୁଁ ବି ଅନେକ ସମୟରେ ଦେଖିଲି ଆଖିରେ ଯେ ଗାଁରେ 70%ରୁ ଅଧିକ ଘର 70%ରୁ ଅଧିକ ଘର ବାସ୍ତବରେ ଚାଳ ଘର ହୋଇକି ଅଛି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି 2022 ମସିହା ଭିତରେ ଭାରତବର୍ଷର ସବୁ ଘର ପକ୍କା ଘର ହେବ କଚ୍ଚା ଘର ରହିବ ନାହିଁ ଏଠି ନୀଳାଦ୍ରି ପ୍ରସାଦ ପଞ୍ଚାୟତ ଆଉ ଦାମିଆ ବରବରା ପଞ୍ଚାୟତରେ ତା'ର ବ୍ୟତିକ୍ରମ ପୂରାପୂରି ଭାବରେ 70% କଚ୍ଚା ଘର ଆଜି ତାରିଖରେ ଅଛି ମାଟି ଘର ଚାଳ ଘର ଭଙ୍ଗା ଆଜବେଷ୍ଟସ୍ ଘର କେଉଁଠି ଆଜି ତ ଆମେ ଦେଖିଲୁ ଚାରିଖଣ୍ଡ ବାଉଁଶ ଉପରେ ଗୋଟେ ଗୁହାଳ ଭଳି 2 ଖଣ୍ଡ ପଡ଼ିଛି ଆଜବେଷ୍ଟସ୍ ସେଇଟା କାଳେ ଇନ୍ଦିରା ଆବାସ ଯୋଜନାରେ ସେ ଲୋକମାନଙ୍କୁ ମିଳିଥିଲା ତେଣୁକରି ଏ ବ୍ୟାପକ ଅନିୟମିତତା ବ୍ୟାପକ ଭ୍ରଷ୍ଟାଚାର ବ୍ୟାପକ ଦୁର୍ନୀତି ହୋଇଛି ଯେତେବେଳେ ଗରିବ ଲୋକ ଏଠି ସାଧାରଣ ଆଦିବାସୀ ଗରିବ ଲୋକ ପାଇଛନ୍ତି ୱାର୍କ ଅର୍ଡ଼ର ସେ ୱାର୍କ ଅର୍ଡ଼ର ରହିଛି ସରପଞ୍ଚଙ୍କ ପକେଟରେ ତାଙ୍କ ATM କାର୍ଡ଼କୁ ଜବରଦସ୍ତ କରିକି ସରପଞ୍ଚ ନେଇଛନ୍ତି ଏବଂ ସରପଞ୍ଚ ସେଥିରୁ ପଇସା ଉଠେଇଛନ୍ତି ଏବଂ ସିମିଲାର୍ଲି ଯେଉଁଭଳି ଭାବରେ ଅଲଗା ସୁଯୋଗ ଗୁଡ଼ିକ ଯେଭଳି ଭତ୍ତା ହେଉ ବିକଳାଙ୍ଗ ଭତ୍ତା ହେଉ ବା ବିଧବା ଭତ୍ତା ହେଉ ଏହି ସବୁଗୁଡ଼ିକ ଏଥିରେ ପୁରାପୁରି ଭାବରେ ସ୍ଥାନୀୟ ଲୋକ ଏକ୍ସପ୍ଲୋଇଟେଡ଼୍ ହେଉଥିଲେ ମୁଁ ଏ କଥାକୁ ଆଧାର କରିକି ଜାତୀୟ ଆମର ଯେଉଁ ST କମିଶନ ଅଛନ୍ତି ତାଙ୍କୁ ମୁଁ ଅଭିଯୋଗ କରିଥିଲି ଯେ ମୋ ଅଞ୍ଚଳରେ ମୋ ଗାଁ ମାଟିରେ ଆଦିବାସୀ ଲୋକମାନେ ଅତ୍ୟାଚାରିତ ହେଉଛନ୍ତି ଯାହାଫଳରେ ଆଜି ଭାରତର ଯେଉଁ ST କମିଶନର ଅଛନ୍ତି ଶ୍ରୀ ଅନନ୍ତ ନାୟକ ପୂର୍ବତନ ସାଂସଦ ସିଏ ଆଜି ଆସିଛନ୍ତି ଏଠି ତଦନ୍ତ କରିବାକୁ ସରଜମିନ ତଦନ୍ତ କରିବା ପାଇଁ ସିଏ ନିଜେ ଚାକ୍ଷୁଷ ଭାବରେ ଦେଖିଲେ କେଉଁଭଳି ଭାବରେ ଏଠି ଭ୍ରଷ୍ଟାଚାର ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁଭଳି ଚୋରି ହୋଇଛି ଏବଂ ଲୋକଙ୍କର ଯେଉଁ ହକ୍ ସେ ହକ୍କୁ କେମିତି ଛଡ଼େଇ ନିଆଯାଉଛି ସେ ବାବଦରେ ସେ ଦେଖିଛନ୍ତି ଏବଂ ସେ ହୃଦବୋଧ କରିଛନ୍ତି ଯେ ଏଭଳି ଆଦିବାସୀଙ୍କ ଉପରେ ଏଭଳି ଅତ୍ୟାଚାର ନିଶ୍ଚିତ ଭାବରେ ଏକ ଗର୍ହିତ କଥା ଏ କଥା ନିଶ୍ଚିତ ଭାବରେ ତା ଉପରେ ଯାହା ପଦକ୍ଷେପ ନେବା କଥା ସିଏ ନେବେ ଏବଂ ଆମେ ଆଶା କରୁଛୁ ଯେ ଏ ବାବଦରେ ଆମର ଲୋକମାନେ ଯେମିତି ସୁବିଧା ପାଇବେ ଏବଂ ଏ ଯୋଡ଼ିଏ ପଞ୍ଚାୟତକୁ 100% ସାଚୁରେସନ୍ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ହେଉ କି ଭତ୍ତା ହେଉ ଯେଉଁ ସାଧାରଣ ସୁବିଧା ସୁଯୋଗ କେନ୍ଦ୍ର ସରକାର ଦେଉଛନ୍ତି ତାକୁ 100% ସାଚୁରେସନ୍ କରିବା ପର୍ଯ୍ୟନ୍ତ ଇଏ ଯୋଡ଼ିଏ ପଞ୍ଚାୟତକୁ ନେବା ଆମର ଲକ୍ଷ୍ୟ ଅଛି ଆମେ ତାକୁ ନେବା ପାଇଁ ଯାହା ଯାହା ପଦକ୍ଷେପ ଦରକାର ହେବ ତାକୁ ନିଶ୍ଚିତ ଭାବରେ କରିବା